ଛାୟାମଣି ଏ ଛାୟାମଣି ଶୁଣୁଛ କି ନାଇଁ? କୁଆଡେ ଗଲ ମ? କଣ କହୁଛ କହୁନ? ମୁଁ କଣ କହୁଥିଲି କି ଆଜି ଯୋଉ ପାଗ ହେଇଛି ଟିକେ ଚିକେନ ପକୁଡି କଲେ ହୁଅନ୍ତାନି? ଯାଉନ ପଇସା ଦବ ପବନକୁ, ପବନ ନେଇ ଆସିବ। ଓହୋ, ମୁଁ ଯାଉଛି ନେଇ ଆସିବି ମ, ତାକୁ କାହିଁ ହଇରାଣ କରିବି? ସଞ୍ଜ ବେଳ ହେଇଗଲାଣି ପରା, ତମର କଣ ଏବେ ମନେ ପଇଲା ଚିକେନ ଖାଇବ ବୋଲି? ସେ ରାତି ହଉ କି ଦିନ ହଉ, ଯେତେବେଳେ ଇଚ୍ଛା ହବ ସେତେବେଳେ ଖାଇବି। ତମର କଣ ଗଲା? ତମର ଯଦି ଖାଇବାକୁ ଇଚ୍ଛା ନାହିଁ, ଏଇ ଯୋଉ ପାଟିଟା ଅଛି ତାକୁ ସିଲେଇ କରିଦିଅ। ବାପା ରୁହ ମ, ଏତେ କାହିଁ ଝଗଡା ଲାଗୁଛ? ମତେ ଦଉନ, ମୁଁ ନେଇ ଆସିବି ଚିକେନ ଯାଇକି ବଜାରରୁ। ଅନ୍ଧାର ହେଲାଣି ପରା, ତମେ କଣ ଏଇ ଅନ୍ଧାରରେ ଯାଇପାରିବ? ମତେ ଦିଅ, ମୁଁ ନେଇ ଆସିବି। ହେଇ ନେ ପୁଅ, ଭଲ ଭଲ ଆଉ ବଡ ବଡ ଲେଗ ପିସ୍ ବାଛିକି ଆଣିବୁ ଆଉ ହେଲା। ବାପା କଣ ଏଇ 100 ଟଙ୍କା ଦଉଛ? ଏଥିରେ କେତେ ଚିକେନ ହବ? ତମେ କହିଲ ଦେଖିଆ, ଏ 100 ଟଙ୍କାରେ ଗୋଟେ ଗୋଡ ପୁରା ହବନି ତାର? ଛେନା ଗୁଡଟା ହବନି ନା? ଆଉ ଏଇ 50 ଟଙ୍କା ନେ, ଭଲ କି ଦେଖିକି ଆଣିବୁ। ହଁ ପରା, ଯାଉଛି ବାପା, ଯାଉଛି ଆଣିବି ମୁଁ। ବାପ ଧନ, ରହିଯା ରହିଯା, ପାଦରେ ଟିକେ ବ୍ରେକ୍ ମାରେ। ମୋର କାହିଁ ଭରସା ପାଉନି। ପଇସା ଦେ, ମୁଁ ନିଜେ ଚାଲି ଚାଲି ବଜାରକୁ ଯାଇ ନେଇକି ଆସିବି। ଆରେ ଏ ବଜାରକୁ ଗଲେ କଣ ବଜାରରେ ଶସ୍ତା ଥିବ ଚିକେନ? ନା, ସେ ତ ଆକାଶ ଛୁଆଁ ହେଇଥବ ଆଉ। ଯାଇକି ଦେଖେ କଣ ହଉଛି, ପୁଣି ଦେଖିବା ଆଉ। କି ବରଷା! ଏ ବରଷାରେ ଟିକେ ଭିଜି ଗଲେ କେତେ କଥା ମନେ ପଡିଯାଏ। ଓହୋ, ସେ ପୁରୁଣା ଦିନ କଣ ଆଉ ଅଛି ନା ଆଉ ଆସିବ? हो झिपी झिपी पड़े बरसा, देख पानी फटका, देख पानी फटका, आउ भासु नहीं दांडरे पुणी कागज डंगा। मिलू नहीं खाइबाकू हे चुना माछ चिंगुड़ी, चुना माछ चिंगुड़ी, आउ दिशु नहीं मुगुरा से तो बुणा हौनी। जोता हौ नहीं बिलरे आउ हल लगल, आउ हल लगल, आउ दिशु नहीं गाँरे पुणी से ढिंकी शाल। हो बसे नहीं नाती नातुणी आउ जेजे पाखरे, आउ जेजे पाखरे, शुणे नहीं आउ कहानी ताकू किए पचारे। लेकिन ये साला कर क्या रहा है यहाँ पे? धेड़ी नानी ଭଲ ଅଛୁଟି? धेड़ी नानी, ଆରେ ମାଧିଆ, ତୁ କୁଆଡେ ଯାଉଛୁ କି? ପୁଣି ଗୀତ ବୋଲି ବୋଲି? ଏ ନାଲୋ धेड़ी ନାନି, ଟିକେ ବଜାର ଆଡେ ଯାଉଛି ଆଉ। ଆଚ୍ଛା ହଉ, ଯା ଯା, ବଜାରକୁ ଯା। ଆରେ ଭାଇଜାନ, ଚିକେନ କେତେ ଅଛି ରେଟ୍? अरे अरे, ये माधिया बुढ़ा आईस मूलचाल करिस। आहा, मु गोटे काम करिस, लेकिन ये साला याकू कर क्या अधिक रहा है? रेट लगाइस। ଆରେ ଭାଇଜାନ, କୋଉ ଦୁନିଆରେ ଅଛୁ କି? ଚିକେନ ରେଟ୍ କେତେ ମୁଁ ପଚାରୁଛି ପୁରା, କହୁନ? हाँ अजा, 280 टंका लागिब। 280 टंका केते देबी कुह? 280 टंका तम पाई। କଣ କହିଲୁ?
280 ଟଙ୍କା ଓପାଲୋ ଏଠି କଣ ସୁନା ନାଗିଛି ନା କଣ? ଏ ଅଜା ଜାନ ତମର କଥା ନାହିଁ ସି ମୋର କଥା ନାହିଁ ସି ଫାଇନାଲ ରେଟଟା 250 ଟଙ୍କା ଦିଅ ନେଇଯାଅ। ଏ ନା ମୁଁ ନେବିନି ତୋ ଦୋକାନରୁ ଚିକେନ। ତୁ ତ ସୁନା ପାଣିରେ ବୁଡେଇକି ପିଇ ଦେ। ଆରେ ବାବୁ ତୋ ଦୋକାନରେ ଚିକେନ କିଲୋ କେତେ କିରେ? 300 ଟଙ୍କା ଅଛି। କେତେ ଦେବି? କେତେ କିଲୋ ନେଇଥାନ୍ତେ କି? ଇଲୋ ବୋପାଲୋ ଏଠି ହୀରା ନାଗିଛି ତୋ ଚିକେନରେ ଆଉ 300 ଟଙ୍କା। ହଁ ଏଠି 280 ଟଙ୍କା କହୁଛି ତାର ସୁନା ନାଗିଛି ତୋର ହୀରା ନାଗିଛି। ରଖ ତମ ଚିକେନ ହୋ ମୁଁ ଖାଇବିନି। ପେଟରେ ପଛେ ଓଦା କନା ଦେଇକି ଶୋଇବି କିନ୍ତୁ ତମ ଚିକେନ ମୁଁ ଆଉ ଖାଇବି ନାହିଁ। ଏ ନା ଆଉ ଏତେ ଟଙ୍କା ଦେଇ ଶଳା ଏ ଚିକେନ ଆଉ ଖାଇ ହବନି। ମୁଁ ଯାଏ ସେ ଧେଡି ନାନୀ ବାଡିରେ ବହେ କୁକୁଡା ଚରୁଥିଲେ ଆଜି ଆଉ ଯାଉଛି ଗୋଟେ ଧରିକି ନେଇଯିବି। ରେଡି ଆଉ ଖାଲି ତ ଆଜି ଚିକେନ ପକୁଡି ବରଷା ପାଗକୁ ମାଡ ହବ ଆଉ। କିଏ ସେଠି? କିଏ ସେଠି ମ? କହୁନା କିଏ ସେଠି? ଦେଖିଲୁ ଦେଖିଲୁ ସେ ରାଜ ଭୁଆ ବିଲେଇଟା ମୋ କୁକୁଡ଼ା କାଟିରେ କେମିତି ହଉଛି। ଯେମିତି କୁକୁଡ଼ାଟା ଜୀବନରେ ସିଏ ଦେଖିନି ଆଉ। ଛି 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 ଯାଉଛୁ ନା ନାଇଁ ରାଣ୍ଡ ବିଲେଇ? ଯା ଛାୟାମଣି ନିଅ ନିଅ ଦେଖ ପୁରା ପଲଥିନି ଫୁଲ କରିକିରି ଆଣିଛି। ନିଅ ଭଲ କି ଗୋଳେଇ ଗାଳେଇକିରି ନାଲିଆ ନାଲିଆ ପକୋଡି ପୁରା ଛାଣିଦବ ଆଉ। କିଓ ପପନାକୁ ପୁରା ତମେ ପଇସା ଦେଲନି? ଏତେ ଚିକେନ କୋଉଠୁ ଆଣିଲ? ତମେ ରୋଷେଇ କରମ ଭୋକ ଲାଗିଲାଣି। ପଛରେ ରାଉ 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 ହବ। ଯା ଆଗେ ରୋଷେଇ କର। ଏମିତି ଯଦି ମୁଁ ଗୋଟେ ଗୋଟେ କୁକୁଡା ଡେଲି ଆଣିବି ମୁଁ ତ ପୁରା ମାଲା ମାଲା ହେଇଯିବି ଆଉ। ତା ଅଣ୍ଡା ଆଉ ଚିକେନ ମୁଁ ବିକିକିରି ପୁରା ଧନୀ ହେଇଯିବି। ଧେଡି କୁକୁଡା ପାଳିବ ମୁଁ ତା ଅଣ୍ଡା ବିକିବି ଆଉ। ମୁଁ କଣ କରିବି ଲୋ? ମୋ କୁକୁଡ଼ା କୋଉ ରାଣ୍ଡ ଭୁଆ ବିଲେଇ ନେଇଗଲା ଲୋ। ମୁଁ କଣ କରିବି? ଧେଡି ନାନୀ କଣ ବସିଛୁ କି? ହଁ ରେ ମାଧିଆ ମୁଁ ବସିଛି। କଣ କରିବି କହିଲୁ? ଗୋଟେ କୁକୁଡ଼ା କୋଉ କାଣି ଭୁଆ ବିଲେଇ ନେଇଗଲା ତାକୁ। କଣ କୁକୁଡା? କିଏ ନେଲା ଲୋ ତୋ କୁକୁଡା? ତୁ କଣ ଜଗି ନଥିଲୁ କି? ତୁ ଯା ତ ବାଟରେ କଟା ଘର ତୁ ଚୁନା ମାରୁଛୁ ମାଧିଆ। ତୁ ଗଲୁ ଏଠୁ ଜଲ୍ଦି ତୁ ଯା। ହଁ ଲୋ ଧେଡି ନାନୀ ଆଜି ରାତି ପାହିଲେ ଅଖା ଧଉଥିବୁ ଗୁଣ ଖାଲି ଗାଉଥିବୁ। ଅଣ୍ଡା ନିଅ ଅଣ୍ଡା ଦେଶୀ ଅଣ୍ଡା ଖାଇଲେ ହବ ଭେଣ୍ଡା। ଗୋଟା 10 ଇଆଡେ ଆସ ଅଣ୍ଡା ନିଅ ଅଣ୍ଡା। ଆରେ ଆରେ ଏ ତ କାଲି ଚିକେନ କିଣୁ ନଥିଲା ଆଜି କଣ ଏତେ ଅଣ୍ଡା କୋଉଠୁ ଆଣିଲା ବିକୁଛି ବସିକିରି? ମାଧିଆ ଅଜା ତମେ ଏତେ ଅଣ୍ଡା କୋଉଠୁ ଆଣିଲ? ତୁ ଜାଣିନୁ କି? ଘରେ ପରା ତ ଆଈ ଅଣ୍ଡା ଦଉଛି। କହିଲା କୋଉଠୁ ଆଣିଲ
ଶଳା କଳା କୁକୁଡ଼ା, ଧଳା କୁକୁଡ଼ା, ନେଳି କୁକୁଡ଼ା, ନାଲି କୁକୁଡ଼ା ସବୁ ମୁଁ ଘରେ ରଖିଛି। କଡ଼କନାଥ ବି ରଖିଛି। ଦେଖିବୁ ନା ବ୍ରଏଲର ସବୁ ରଖିଛି ରେ ବାପ। ଏ ମାଲ କୋଉ ଭଂସାର ଏ କାମ। ମୁଁ ଭାବୁଥିଲି କୋଉ ଭୁଆଁ ବିଲେଇ ନେଇଯାଉଛି ବୋଲି ମୋ କୁକୁଡ଼ା ନେଇଗଲା। ପୁଣି ସକାଳୁ ସକାଳୁ ସବୁ ଅଣ୍ଡାତିକ ନେଇଯାଇଛି। କୋଉ ଭଂସାର ଏ କାମ। ଏ ଗାଁ ବାଲା ତମେ ଟିକେ ବୁଝ। ମୁଁ ପରା ଅଣ୍ଡା ବିକିକିରି ସେଇଥିରୁ ଚଳୁଥିଲି। କୋଉ ଭଂସାର ନଜର ପଡ଼ିଗଲା। ଏ ଗାଁ ବାଲା ତମେ ବୁଝିବ କି ନାହିଁ କୁହ। ଧେଡ଼ି ନାନୀ କଣ କରୁଛୁ କିଲୋ? କଣ ସବୁ ଭଲ ତ? ଆରେ ତୁ ତ ବଜାରକୁ 12 ମାସରେ ଥରେ କି 2 ଥର ଯାଉ। ଏଥର କଣ ଡେଲି ବଜାରକୁ ଯାଉଛୁ? ତୋ କଥା କଣ? ତୁ କଣ ଏତେ କଥାରୁ ପାଇବୁ? ମୋର ପରା ସାଇଡ ବିଜନେସ ଚାଲିଛି। ତୁ ଜାଣିନୁ କି? ମତେ କାହିଁ ସନ୍ଦେହ ହଉଛି ଏ ମାଧିଆଟା ଉପରେ। ଜେଜେମା ଆମର ସବୁ ଅଣ୍ଡା ଗୁରା ଏଇ ବୁଢାଟା ସବୁ ଚୋରି କରି ନେଇଛି। ମୁଁ ମୋ ନିଜ ଆଖିରେ ଦେଖିଛି ପରା। ରହରେ ପୁଅ, ତୁ କେତେ ଚାଲାକି। ଆଜି ମୁଁ ତତେ ରାତିରେ ଯଦି ନ ଧରିଛି ତାହେଲେ ମୋ ନାଁ ଧେଡ଼ି ନୁହଁ। ଏ ଭଁସୁଆ, ତୁ ସେଦିନଠୁ କୁକୁଡ଼ା ଅଣ୍ଡା ସବୁ ଚୋରି କରୁଛୁ। ମୁଁ ଜାଣିପାରୁନଥିଲି ଏ ବାଡ଼ି ପାଖ ତୋତେ ମୋରି ଘର ମିଳିଲା, ଆଉ କାହା ଘର ତୋତେ ମିଳିଲାନି। ଓହୋ ବୋପାଲ, କି ମାଡ଼! ମାଡ଼ ମାରିକି ଏ ଧେଡ଼ି ବୁଢୀ ମୋ ଜି ଫଟେଇ ଦେଲା ପୁରା। ରହଲ ବୁଢୀ, ଏ ବଦଲା ମୁଁ ତୋଠୁ ଦିନେ ନା ଦିନେ ନେବି। କଣ ହେଲା କି ପବନ ବାପା? ତମେ କଣ ଏମିତି ଚାଲୁଛ? ଏ ନା ମ, ସେ କାଦୁଅରେ ଖସି ପଡ଼ିଲି। ସେଇଥିପାଇଁ ଆଉ। ରହଲ ଧେଡ଼ି ବୁଢୀ। ଚିକେନ ପକୁଡ଼ି ଆଜି ମୋର ବାହାର କରିଦେଲା। ଇଲୋ ମା, ଓହୋ ଭାରି କଷ୍ଟ ହଉଛି। ରହଲ ଧେଡ଼ି।